ଚାଲନ୍ତୁ, ଆଜି ବନେଇବା କଉ ମାଛର ବେସର। ସେଥିପାଇଁ ଦେଖୁଥିବେ, ମୁଁ କଉ ମାଛ 500 ନେଇଯାଇଛି। ଏବେ ଗୋଟେ କଡ଼େଇ ବସେଇ ଦେଇଛି। ସେଥିରେ ଅଳ୍ପ କିଛି ସୋରିଷ ତେଲ ନେଇଯାଇଛି। ଏବେ ମାଛକୁ ଗୋଟେ ଗୋଟେ କରି ମୁଁ ଛାଣି ନେଉଛି। ଦେଖୁଥିବେ, ମାଛକୁ ମୁଁ ଭଲସେ ଭାଜି ଦେଇଛି। ଏବେ ଗୋଟେ ପ୍ଲେଟ୍କୁ ମୁଁ ସେଇ ମାଛକୁ କାଢ଼ି ଆଣୁଛି। ଏବେ ଦେଖୁଥିବେ, ମାଛ ବେସର ପାଇଁ ମୁଁ ମସଲା ନେଇଯାଇଛି: ପିଆଜ, ରସୁଣ, ଅଳ୍ପ କିଛି ଧଳା ସୋରିଷ, କଳା ସୋରିଷ, ଲଙ୍କା। ଏବେ ଆଳୁକୁ ମୁଁ ଏମିତି ଚୋପା ଛଡ଼େଇ ନେଇଯାଇଛି, କାଟି ନେଇଯାଇଛି। ଦେଖୁଥିବେ, ଆପଣ ଚାହିଁଲେ ଗୋଲ ଗୋଲ ବି କାଟିପାରିବେ, କିନ୍ତୁ ଏଇଟା ଏଇଭଳି କାଟିଲେ ଅଧିକ ସୁନ୍ଦର ଦେଖାଯିବ ମାଛ ବେସର ତରକାରୀରେ। ଏବେ ସେଇ ତେଲରେ ମୁଁ ଅଳ୍ପ କିଛି ପିଆଜ, ଗୋଟେ ଚାମଚ ହଳଦୀ, ମସଲାକୁ ମୁଁ ନେଇଯାଉଛି। ଏବେ କଷି ଦେଉଛି ମସଲାକୁ। ଗୋଟେ ଚାମଚ ଲୁଣ ଦେଇଦେଲି, ଅଳ୍ପ କିଛି କାଶ୍ମୀରୀ ଚିଲି ଦେଇଦେଇଛି। ଆପଣ ଚାହିଁଲେ ଆପଣ ହିସାବରେ ରାଗ ନେଇପାରିବେ। ଏବେ ଅଳ୍ପ କିଛି ଧନିଆ ପତ୍ର ପକାଇ ମୁଁ ସେ ଆଳୁକୁ ଆଉ ଥରେ କଷି ନେଉଛି ସେ ମସଲା ସାଙ୍ଗରେ। ଦେଖୁଥିବେ, ଆଳୁ ମସଲା ଆମର କଷି ହେଇଗଲାଣି। ଅଳ୍ପ କିଛି ପାଣି ମୁଁ ଦେଇଦେଇଛି। ଆପଣ ଚାହିଁଲେ ଗରମ ପାଣି ଟିକେ ଦେବେ, ବହୁତ ଭଲ ଟେଷ୍ଟ ଆସିବ ଆର। ଏବେ ସେଇ ପାଣି ଫୁଟି ଆସିଲାଣି। ମୁଁ ଏବେ ସେ ମାଛକୁ ଗୋଟେ ଗୋଟେ କରି ଛାଡ଼ି ଦେଉଛି। ଦେଖନ୍ତୁ, ମାଛ ବି ଆମର ଭଲସେ ମସଲାରେ ମିଶିଗଲାଣି। ଏବେ ଦେଖନ୍ତୁ, ଆମ୍ବୁଲ ଦୁଇଟି ମୁଁ ପକାଇ